ଏଇଟା ଦେଖିପାରୁଥିବେ ମତେ ଏଇଠି ବସିଲା ପରେ କିଛି ସମୟ ଲାଗିଲା ମୁଁ ଏମିତି ଗୋଟେ ବାହାର ମାନେ ଦେଶରେ ଆସିକିରି ସମୁଦ୍ର କୂଳରେ ବସିଛି। ପୁରୀରେ ଏଇ ଜିନିଷଟା ମୁଁ କେବେ ଫିଲ୍ କରିନଥିଲି। ବଢ଼ିଆ ବହୁତ ସୁନ୍ଦର ଲାଗୁଛି ଏଇ ଜାଗାରେ ବସିବା ପରେ। ଆଉ ଦେଖିପାରୁଥିବେ ତ ସମସ୍ତେ ବସିଛନ୍ତି ଆଉ ଭିୟୁଟା ବହୁତ ଭଲ ଥିଲା, ସେଥିପାଇଁ ଏଠି ବସିବା ପରେ ଟିକେ ଶାନ୍ତି ଲାଗିଲା। ଆଉ ଗୋଟେ ଭିଡ଼ିଓଟି ବି ସୁଟ୍ କରିବା ପାଇଁ ଇଚ୍ଛା ହେଲା। ଦେଖିପାରୁଥିବେ ଆପଣମାନେ ମତେ ଲାଗୁଥିଲା ପୁରୀରେ ଏଇ ଜିନିଷଟା ମିସ୍ କରିଦେଇଥିଲି। ଏତେ ସୁନ୍ଦର ଭିୟୁ, ତା ସହିତ ଏତେ ଲକ୍ଜରିୟସ୍ ହୋଟେଲ, ସମୁଦ୍ର କୂଳ ସାଇଡରେ ଏଇଠି ବସିଲା ପରେ ଲାଗୁଛି ଯେମିତି ମୁଁ ଗୋଟେ ବାହାର ଦେଶରେ ଆସି ବସିଛି। ବାହାର ଦେଶକୁ ତ ଯାଇନି, ଏଇ ଜାଗାଟା ଯେମିତି ଆମେ ସିନେମାରେ ଦେଖୁ ସେଇ ଷ୍ଟାଇଲରେ ମୋତେ ଆଜି ଲାଗୁଛି। ସମୁଦ୍ର କୂଳରେ ବସିଥିବେ, ଏମିତି ରାସ୍ତା ଥିବ, ଲୋକ ଯିବା ଆସିବା କରୁଥିବେ, ଆଉ ବହୁତ ସାରା ଲୋକ ଏଇଠି ଗାଧଉଥିବେ। ଭିୟୁ ତ ଭଲ ଅଛି କିନ୍ତୁ ମୋ କ୍ୟାମେରା କ୍ୱାଲିଟି ଟିକେ ଭଲ ନାହିଁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥିବ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।